ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବ 30,000 ଶିକ୍ଷକ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଶିକ୍ଷକ ନିଯୁକ୍ତି ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଜାତୀୟ ହାରଠାରୁ ଉନ୍ନତ ପ୍ରଦର୍ଶନ କରୁଥିବାର ଦେଖାଯାଇଛି। ମୋ ସ୍କୁଲ, ଫାଇଭ୍ ଟି ସ୍କୁଲ ରୂପାନ୍ତରଣ ଭଳି ଯୋଜନା ଲାଗୁ କରାଯିବା ଫଳରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପଡ଼ିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 30,000 ଶିକ୍ଷକ ନିଯୁକ୍ତି ଦେବେ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବା ସହିତ ତାହା ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ ସହାୟକ ହୋଇପାରିଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏ ବାବଦରେ ସୂଚନା ଦେଇଛନ୍ତି। ରାଜ୍ୟର ପ୍ରତ୍ୟେକ ହାଇସ୍କୁଲରେ IT lab ପ୍ରତିଷ୍ଠା କରାଯିବା ସହିତ ପ୍ରତି ପୌର ସଂସ୍ଥାରେ ଗୋଟିଏ ଲେଖାଏଁ ମଡେଲ ସ୍କୁଲ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଗଣଶିକ୍ଷା ବିଭାଗକୁ ସଶକ୍ତ କରିବା ପାଇଁ ଗତ 4 ବର୍ଷ ମଧ୍ୟରେ ବିଭାଗୀୟ ବଜେଟକୁ 55% ବୃଦ୍ଧି କରାଯାଇଛି। 2019 ପରଠାରୁ ଗଣଶିକ୍ଷା ବିଭାଗରେ 14,849 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇ ରାଜ୍ୟ ସରକାର ଏ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିସହିତ ଚଳିତ ବର୍ଷରୁ ପ୍ରଥମରୁ ଅଷ୍ଟମ ଓ ନବମ ଶ୍ରେଣୀ ପିଲାଙ୍କ ସାଇକେଲ କିଣା ଅନୁଦାନ ରାଶି 24,000ରୁ 35,000କୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀଙ୍କ ନୋଟ୍ ବୁକ୍ ପ୍ରଦାନ କରାଯିବା ସହିତ ସେମାନଙ୍କର ସଫଳତାର ହାର ବୃଦ୍ଧି କରାଯିବ ଓ ଡ୍ରପ୍ ଆଉଟ୍ ସଂଖ୍ୟାକୁ ନିୟନ୍ତ୍ରଣ କରିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହିପରି ଖବର ଦେଖିବା ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନ୍ୟୁଜ୍ ଓଡ଼ିଶା ପ୍ଲସ୍। ନମସ୍କାର।